ଓଡ଼ିଶାରେ ଚିଟ୍ଫଣ୍ଡର ଯେଉଁ ଦୁର୍ନୀତି, ହଜାର ହଜାର କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଖରୁ, ଗରିବ ଲୋକଙ୍କ ପାଖରୁ ଲୁଟି ନିଆଗଲା, ଏବଂ ଲୁଟି ନେଲା ପରେ ସରକାର ଯେଉଁ ଦାୟିତ୍ୱ ନେବା କଥା ଲୋକମାନଙ୍କୁ ତାଙ୍କ ଟଙ୍କା ଫେରାଇବା ଦାୟିତ୍ୱ, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏ କଥା କରିବାରେ ସରକାର ବିଫଳ ହୋଇଛନ୍ତି, ରାଜ୍ୟ ସରକାର ବିଫଳ ହୋଇଛନ୍ତି, ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ CBI କଥା ଭାବୁଥିଲେ ଲୋକମାନେ, ଯେ CBI ଧରିବ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଉଁମାନେ ଲୋକଙ୍କ ଟଙ୍କା ହଡ଼ଲୁଟ୍ କରିଛନ୍ତି, ଲୁଟ୍ କରିଛନ୍ତି, ଲୋକଙ୍କ ପଇସାରେ ଯେଉଁମାନେ ଅୟସ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ CBI ଯାହା ନେବା କଥା ତାଙ୍କର ମାନେ କାର୍ଯ୍ୟାନୁଷ୍ଠାନ, ତାକୁ ମଧ୍ୟ ନେଲେ ନାହିଁ। ଏଇଟା ଓଡ଼ିଶାବାସୀଙ୍କୁ ବହୁ ପରିମାଣରେ ହତୋତ୍ସାହ କରିଛି। ସରକାର କହିଲେ କମିଶନ, କମିଶନ ବସିଲା, ସେ କମିଶନର କାର୍ଯ୍ୟକାଳ ସରିଗଲା, ଏକ୍ସଟେନସନ୍ ହେଲା, ତାପରେ ମଧ୍ୟ ଦେଖିବେ ଯଦି ଆପଣ ଯେଉଁ ନ୍ୟାୟ ପାଇବା କଥା ନ୍ୟାୟ ପାଇଲେ ନାହିଁ। ଏଇ ଛୋଟମୋଟିଆ ଯେଉଁମାନେ ସବୁ 10,000 ଟଙ୍କା କମ୍ ରଖୁଛନ୍ତି, ଯେଉଁମାନେ ଡିପୋଜିଟ୍ କରୁଛନ୍ତି, ସେମାନେ କିଛି ପଇସା ଫେରାଇବା ଆରମ୍ଭ କରୁଛନ୍ତି। କିନ୍ତୁ ଯେଉଁ ସିଂହବାଘ ସିସୋର ହେଉ କି ବ୍ରାସିଲ ହେଉ କି ଅନ୍ୟାନ୍ୟ ଯେତେ ସବୁ ଚିଟ୍ଫଣ୍ଡ କମ୍ପାନୀ ସବୁ କାମ କରିକି ଲୋକଙ୍କୁ ପଇସା ଆଦାୟ କରିଥିଲେ, ସେମାନେ ତାଙ୍କର ନ୍ୟାୟ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ। ମୋତେ ଲାଗୁଛି ରାଜ୍ୟ ସରକାର ଗୋଟେ ଲୋକଙ୍କର ସ୍ୱାର୍ଥର ପ୍ରହରୀ ହିସାବରେ ଯେଉଁ କାମ କରିବା କଥା ତାହା କାମ କରିନାହାନ୍ତି, ଏବଂ ଲୋକମାନେ ସେଥିପାଇଁ ତାଙ୍କର ସର୍ବସ୍ୱ ହରାଇଛନ୍ତି।